ସେଇ ପୂର୍ବତନ ସରପଞ୍ଚ। ଯେହେତୁ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମ ସରକାର, ତାଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଥିବା ଯୋଉ ତହସିଲ ଅଫିସରଙ୍କୁ ଏଠୁ ଯେତେ ଶୀଘ୍ର ପାରୁଛନ୍ତି ବହିଷ୍କାର କରନ୍ତୁ। କାହିଁକି ନା ଯେକୌଣସି କାମରେ ସେ ଆମେ ଗଲେ ଅଫିସକୁ, ସେ ଏଇ ସେଦିନ ନଥିବେ, ଏଦିନ ନଥିବେ। ତାପରେ ଗଲେ ଯେତେବେଳେ ତାଙ୍କ ସହ ଯୋଉ ଯେତେ କର୍ମଚାରୀ ଅଛନ୍ତି, ସେମାନଙ୍କ ଦ୍ୱାରା ଆମଠୁ ପଇସା ଆଦାୟ କରୁଛନ୍ତି। ମାନେ ପଇସା ଦିଅ, ଆମେ ତମ କାମ କରିବୁ, ନହେଲେ କରିପାରିବୁନି। ଆମର ଏତିକି କଲେକ୍ଟରଙ୍କୁ, ମୋହନ ମାଝୀକି ଦାବି ଯେ ଏଠୁ ତହସିଲଦାର ଯେମିତି ହେଲେ ଏଠୁ ବାହାର କରାଯାଉ। ଯଦି ବାହାର ନ କରନ୍ତି, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ। ଆମର ଦାବି ତହସିଲଦାର ବିଦାୟ ନବ ଏଠୁ। ଆମର ଦାବି ତହସିଲଦାର ଏଠୁ ବାହାରିବ, ନିଶ୍ଚିନ୍ତ ବାହାରିବ। ନ ବାହାରିଲେ ଆମେ ଦରକାର ପଡ଼ିଲେ ମୋହନ ମାଝୀ ପାଖକୁ ବି ଯାଇ ପହଞ୍ଚିବୁ। ଆମେ ଜୟ ଜଗନ୍ନାଥ। ଆମେ ବରସେଇ ବାସିନ୍ଦା ଅଟୁ। ତେଣୁ ଆମର ସେଠି ସରକାରୀ ବେସରକାରୀ ସବୁ ଜାଗା ବହୁତ ପ୍ରକାର ରହିଛି। ଯେହେତୁ ଗାଈ ଗୋରୁ ଚଳିବାକୁ ଅସୁବିଧା ହେଉଛି, ଏଠି ବିଲ୍ଡର ମାନେ ଆଜ୍ଞା ପଶିଗଲେଣି। ତେଣୁ ବିଲ୍ଡର ମାନଙ୍କୁ ପ୍ରଶ୍ରୟ ଦେଉଛି କିଏ? ଯେହେତୁ ତହସିଲଦାର ଦେଉଛି, ଆରଆଇ ଦେଉଛି, ତାଙ୍କ ହାତ ରହୁଛି। ତେଣୁ ଆମେ ଗରିବ ଲୋକ ଆଜ୍ଞା, ତେଣୁ ଗୋଟେ ପିଲା ପାଇଁ ପାଠ ପଢ଼ିବା ପାଇଁ ଯଦି ଗୋଟେ ସାର୍ଟିଫିକେଟ୍ ଆପ୍ଲାଏ କରୁଛୁ, ସେମାନେ ସେ ତହସିଲଦାର ଯାଇଛି, ଆରଆଇ ଯାଇଛି, ଆରଆଇ ଯାଉଛି, ତହସିଲଦାର ବାରମ୍ବାର ଯାଉଛୁ। ଏଠି ଗଲା ପରେ ସିଏ ମୋତେ କହୁଛନ୍ତି, ତୋ ବାୟାଟା ନା କଣ, ବାରମ୍ବାର କହୁଛୁ ଆଉଛୁ ଏଠିକି? ମୋତେ ତହସିଲଦାର କହୁଛନ୍ତି, ତୁ ବାରମ୍ବାର କ'ଣ? ଯେହେତୁ ଆପଣଙ୍କ ପାଖେ କାଗଜଟା ରହିଛି, ତୁ କ'ଣ ପାଗଳଟା ନା କ'ଣ ବାୟାଟା? ତୁ ବାରମ୍ବାର କ'ଣ ଏଠିକି ଆସୁଛୁ କ'ଣ ପାଇଁ? ଅସଭ୍ୟ ବ୍ୟବହାର କରିକି ତାପରେ ପଇସା ପତ୍ର ତାଙ୍କ ଷ୍ଟାଫ୍ ଯୋଉ ସେମାନେ ସେଠୁ ମାଗୁଛନ୍ତି। ତେଣୁକରି ଅର୍ଥ ହିସାବରେ ମାଗିବା ହେତୁରୁ ଆମେ ଏଠୁ କ'ଣ କରିବୁ? ଆମେ ତ ନାହିଁ ଆମ ପାଖେ, ଆମେ ଦବୁ କରୁଛୁ, ଆଣିବୁ କରିବୁ। ବୋଲେ ଠିକ୍ ଅଛି, ସେମାନଙ୍କ ପାଖେ ପଇସା ଆସିଛି, ଆମ ସେମାନଙ୍କ ପିଲାଙ୍କ ଚାକିରି କରିବେ, ଆମେ ସେଇ ଗରିବ ହେଇକି ରହିବୁ ଆଉ କ'ଣ। ଏତିକି ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଇଏ ଏଠୁ ଖୋର୍ଦ୍ଧାରୁ ତହସିଲଦାରଙ୍କୁ ଏଠି ସ୍ଥାନାନ୍ତରିତ କରନ୍ତୁ।